ନମସ୍କାର ସମସ୍ତଙ୍କୁ। ଆଜି ହେଉଛି 3 ଅକ୍ଟୋବର 2025, ଶୁକ୍ରବାର। ଆଜିର ପଞ୍ଜିକାରେ କୌଣସି ଶୁଭ ମୁହୂର୍ତ୍ତ, ଗ୍ରହ, ନକ୍ଷତ୍ର, ରାଶିର ଅବସ୍ଥା ଓ ପ୍ରତ୍ୟେକ ରାଶିର ରାଶିଫଳ ଜାଣିବା ଆଗରୁ ମୁଁ ଆଷ୍ଟ୍ରୋଲୋଜର ଆଚାର୍ଯ୍ୟ ଡକ୍ଟର ରତିରଞ୍ଜନ ମହାରଣା ସବୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଶେଷରେ ଆଜି ମୁଁ ରଖିଛି କାଲିକା ଭଳିଆ ବିଶେଷ ତୋଟକା 3ଟି ଗୁପ୍ତ ରହସ୍ୟ, ଯାହା ଆପଣ ଜୀବନରେ ସମୃଦ୍ଧି, ସୌଭାଗ୍ୟ ଓ ସଫଳତା ଆଣିପାରିବ। ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କର କ'ଣ ରାଶି ଆଉ ଆପଣଙ୍କର କ'ଣ ତୋଟକା କାମ କରୁଛି କିମ୍ବା କ'ଣ ସିକ୍ରେଟ୍ ଆପଣଙ୍କର କାମ କରୁଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର ସମସ୍ତଙ୍କୁ ଭରପୁର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ବିକ୍ରମ ସମ୍ବତ 2082, ଶକ ସମ୍ବାଦ 1947, ମାସ ଅଶ୍ୱିନ ମାସ, ଶୁକ୍ଳପକ୍ଷ, ତିଥି ଶୁକ୍ଳ ଏକାଦଶୀ, ନକ୍ଷତ୍ର ଶ୍ରବଣ ନକ୍ଷତ୍ର, ଯୋଗ ଧୃତି ଯୋଗ, କରଣ ହେଉଛି ବାଣିଜ୍ୟ କରଣ, ବାର ହେଉଛି ଶୁକ୍ରବାର, ପର୍ବ ବ୍ରତ। ଆଜି ଯେହେତୁ ପାପାଙ୍କୁଶ ଏକାଦଶୀ, ତେଣୁ ଭାରତର ସମସ୍ତଙ୍କର ମିଳାପ ହୋଇଥାଏ। ସୂର୍ଯ୍ୟ ଉଦୟ ପୂର୍ବାହ୍ନ 6ଟା ଓ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା 50ରେ। ଆଜି ଯେଉଁ ଏକାଦଶୀ ପଡ଼ୁଛି, ସେ ଏକାଦଶୀଟି ବହୁତ ଭଲ ଏକାଦଶୀ। ଚାଲନ୍ତୁ ଏବେ ଜାଣିବା ରାହୁ କାଳ ବିଷୟରେ। ରାହୁ କାଳ 10ଟା 7ରୁ ଆରମ୍ଭ ହୋଇ 11ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଦୁମୁହୂର୍ତ୍ତ ସମୟ, ଦୁମୁହୂର୍ତ୍ତ ସମୟ ଏଇଟା ଆପଣଙ୍କର 10ଟା 15ରୁ ଆରମ୍ଭ ହୋଇ 11ଟା 52 ପର୍ଯ୍ୟନ୍ତ ରହୁଛି। ଏବେ ଆମେ ଜାଣିବା ଶୁଭ ସମୟ, ଯେଉଁଟାକି ଆମର ରହୁଛି ଅଭିଜିତ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ 11ଟା 26ରୁ ଆରମ୍ଭ ହୋଇ 12ଟା 18ରେ ଶେଷ ହେବ। ତାପରେ ଆଜି ଦିନଟି ଯେହେତୁ ପାପାଙ୍କୁଶ ଏକାଦଶୀ ବ୍ରତ ବହୁତ ପୁଣ୍ୟଦାୟକ ମନାଯାଏ, ତେଣୁ ଆଜି ଶୁକ୍ରବାର ମା ଲକ୍ଷ୍ମୀକୁ ପୂଜା କଲେ ଆପଣଙ୍କର ଧନ ବୃଦ୍ଧି, ସୁଖ ଶାନ୍ତି ଲାଭ ବହୁତ ହେବ। ତେଣୁ ଆପଣ କରିବା ନିହାତି ଆବଶ୍ୟକ। ତେବେ ଏବେ ଜାଣିବା, ପଞ୍ଚାଙ୍ଗ ସରିଲା। ଏବେ ଆସନ୍ତୁ ଜାଣିବା ଆମେ 12ଟି ରାଶିର ରାଶିଫଳ, ତା ସହିତ କିଛି ଯେଉଁ କହିଥିଲି ସବୁ ରାଶି ପାଇଁ ଯେଉଁଟା ନିହାତି ଆବଶ୍ୟକ, କିଛି ତୋଟକା ଆଉ 3ଟି ସିକ୍ରେଟ୍ସ, ଯେଉଁଟାକି ମୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚିତ ପାଇବେ। ଚାଲନ୍ତୁ ଜାଣିବା ଆଜି 3 ଅକ୍ଟୋବର 2025ର ଦୈନିକ ରାଶିଫଳ। ଆଜି ପ୍ରଥମ ରାଶି ମେଷ ରାଶି। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଓ କାର୍ଯ୍ୟ ସଫଳତାର ଦିନ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବଡ଼ମାନଙ୍କର ସହଯୋଗ ମିଳିବ। ସେ ଯେଉଁଠାରେ ଆଗରୁ ବିଳମ୍ବ ହୋଇଥିଲା, ଯେ କାମ ଆଗରୁ ବିଳମ୍ବ ହୋଇଥିଲା, ସେ କାମ ଆଜି ସଫଳତାର ସହିତ ସମ୍ପନ୍ନ ହେବ। ଆର୍ଥିକ ଦିଗରେ ଆଜି ଲାଭ, କିନ୍ତୁ ବ୍ୟୟରେ ଟିକେ ସାବଧାନ ରହିବେ। ତେଣୁ ଜଗି ରଖି ଚଳିବାଟା ପଇସା ପତ୍ର ଖର୍ଚ୍ଚ ଉପରେ ଦରକାର। ପରାମର୍ଶ ମୋ ପାଇଁ ଆଜି ରହିଲା କ'ଣ? ରାମ ନାମ ଲେଖା 11 ବାର ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇଁ ଭଲ ଖବର ମିଳିବ। ବୃଷ ରାଶି। ଆଜିର ଦିନ ଧନ ଲାଭ ଓ ପାରିବାରିକ ସୁଖ ଆଣିବ। ପରିବାରର କୌଣସି ସୁଖବର ମିଳିବ, ମାନେ ଭଲ ଖବର ମିଳିବ। ବ୍ୟବସାୟରେ ଲାଭ, କିନ୍ତୁ ସହଭାଗୀ ଯେଉଁମାନେ ଆପଣଙ୍କ ସହ ପାର୍ଟନରସିପ୍, ବିଶ୍ୱାସ କରିବାରେ କଷ୍ଟ ହେବ, ସାବଧାନ ହେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ ସାଧାରଣ ସମସ୍ୟା, ଥଣ୍ଡା ବା ଗ୍ୟାଷ୍ଟ୍ରିକ୍ ହୋଇପାରେ। ଆପଣ ଆଜି ଗୋମାତାକୁ ସବୁଜ ଘାସ ଦିଅନ୍ତୁ ଖାଇବାକୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି, ଆଜି ନୂଆ ସୁଯୋଗ ଓ ମନୋବଳ ବୃଦ୍ଧି ହେବ। ନ୍ୟୁ ଅପରଚ୍ୟୁନିଟି ମିଳୁଛି, ତେଣୁ ଆପଣ ତାକୁ ସଠିକ୍ ଜାଗାରେ ଉପଯୋଗ କରନ୍ତୁ। ପ୍ରତିଯୋଗିତା, ଶିକ୍ଷାରେ ସଫଳତାର ସମ୍ଭାବନା ଅଛି। କିଛି ନୂଆ କାମର ପ୍ରସ୍ତାବ ଆସିପାରେ, ତେଣୁ ଆପଣ କାମ ଆଗାନ୍ତୁ, କିନ୍ତୁ ଅତି ତ୍ୱରାହୁଡ଼ାରୁ ରକ୍ଷା କରନ୍ତୁ। ମାନେ ଯେ କାମଟା ଆସିବ, ଆପଣ ଭାବିଛନ୍ତି କାମଟା କରନ୍ତୁ, ନହେଲେ ଭୁଲ ସିଦ୍ଧାନ୍ତ ବି ହେଇଯିବ। ଠିକ୍ ସିଦ୍ଧାନ୍ତ ନେଇ କାମ କରନ୍ତୁ। ପରାମର୍ଶ କ'ଣ ନା ଆଜି ଆପଣଙ୍କୁ ଦୁର୍ଗା ଚାଳିଶା ପାଠ କରିବା ପାଇଁ ପରାମର୍ଶ ଦିଆଗଲା। କରିଲେ ଆପଣ ଦିନଟି ଭଲ ହେବ। କର୍କଟ ରାଶି। ଆଜି ପାରିବାରିକ ସମନ୍ୱୟ, ବିବାହ ଜୀବନରେ ବହୁତ ଭଲ ହେବ। ଆପଣଙ୍କର ପ୍ରେମ ଜୀବନର ନୂଆ ସୁଯୋଗ ମିଳିବ। କାମରେ କିଛି ବାଧା ଥାଇପାରେ, କିନ୍ତୁ ଧୀରେ ଧୀରେ ସମାଧାନ ହେଇଯିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରହିବେ। ପେଟ ସମସ୍ୟା କିମ୍ବା ଚାପ ବଢ଼ିପାରେ। ଚନ୍ଦ୍ରଦେବଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଜାଣିବା ସିଂହ ରାଶି। ଆଜିର ଦିନ ସମ୍ମାନ, ପଦବୀ, ସରକାରୀ ଲାଭ ଦେଇପାରେ। ବହୁତ ଭଲ ଅଛି ଆଜି ସିଂହ ରାଶି ପାଇଁ। ଆପଣ କାର୍ଯ୍ୟରେ ଉପରୋକ୍ତ ପ୍ରଶଂସା ମିଳିପାରେ। ତେଣୁ ସିଂହ ରାଶି ଆଜି ଯେହେତୁ ଦିନଟି ଭଲରେ ଯାଉଛି, ଆପଣ ଯାହା ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି ଆଜି କରିବା ପାଇଁ ଚେଷ୍ଟା କରନ୍ତୁ। ନେତୃତ୍ୱ ଗୁଣରେ ଆପଣଙ୍କୁ ଆକର୍ଷିତ କରିବେ, ଧନ ଲାଭ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ କରନ୍ତୁ ରକ୍ଷା କରନ୍ତୁ। ଯଦି ପଇସା ପତ୍ର ଆସିଲା, ଆପଣ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଆଜି ଉପାୟ ହେଉଛି କ'ଣ? ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସକାଳୁ ସକାଳୁ ଆପଣ ଯଦି ଓಂ ହ୍ରିଂ ଶ୍ରୀଂ ସୂର୍ଯ୍ୟାୟ ନମଃ କହି ଯଦି ଆପଣ ଅର୍ଘ୍ୟ ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। କନ୍ୟା ରାଶି, ଆଜିର ପ୍ରଗତି ଯୋଜନା ଓ ସମ୍ପର୍କ ପାଇଁ ବହୁତ ଶୁଭ। ନୂଆ କାମରେ ଆର୍ଥିକ ଲାଭର ସମ୍ଭାବନା ଅଛି। କିଛି ପୁରୁଣା କାମ ସମାଧାନ ହେଇପାରେ। ଯାହା ପେଣ୍ଡିଂ ଥିଲା ଆଜି ସମାଧାନ ହେଇପାରେ। ଯେଉଁ ଋଣ ଥିଲା ସବୁ ତାକୁ ବି ସମାଧାନ ହେଇପାରେ। ତେଣୁ ବ୍ୟୟ ନିୟନ୍ତ୍ରଣ ନ କଲେ ଆପଣ ସମସ୍ୟାରେ ପଡ଼ିବେ। ଖର୍ଚ୍ଚ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରାମର୍ଶ ଆପଣଙ୍କ ପାଇଁ ରହିଲା, ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଦିନଟି। ତୁଳା ରାଶି, ଆଜିର ଦିନ ଶିକ୍ଷା, ପ୍ରେମ ଓ କଳାକାରିତା ପାଇଁ ଶୁଭ ଦିନ। ଛାତ୍ରଛାତ୍ରୀଙ୍କ ପାଇଁ ସଫଳତାର ସୁଯୋଗ ଆଣିବ, ତେଣୁ ତାର ସଦୁପଯୋଗ କରିବା ଭଲ। ପରିବାରରେ ଖୁସିର ପରିବେଶ ଖେଳିଯିବ। ଧନରେ ଲାଭ ଆସିପାରେ। ବିଶେଷ କରି ସାହିତ୍ୟ ସଙ୍ଗୀତ ସମ୍ପର୍କିତ କାମରୁ ଆପଣଙ୍କର ଧନ ଲାଭ ମିଳିପାରେ। ପରାମର୍ଶ ରହିଲା କ'ଣ? ମା ସରସ୍ୱତୀଙ୍କ ପାଖରେ ଧୂପ ଆଉ ପୁଷ୍ପ ଅର୍ପଣ କରନ୍ତୁ। ମା ସରସ୍ୱତୀ ଆପଣଙ୍କୁ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରଦାନ କରିବେ। ବିଛା ରାଶି, ଆଜି ଧ୍ୟାନ, ଆଧ୍ୟାତ୍ମିକତା ଓ ଯାତ୍ରା ପାଇଁ ବହୁତ ଶୁଭ। ବିଛାରାଶିମାନଙ୍କ ପାଇଁ ମନୋଭାବରେ ଶାନ୍ତି ଆସିବ। ତେଣୁ ଆମର ଦୂରସ୍ଥ ସ୍ଥାନରୁ ଲାଭ ଆପଣଙ୍କୁ ମିଳିବ। ଦୂର ଜାଗାରୁ ଯାହା ଆପଣଙ୍କ ପାଇଁ ଥିବ ତା ସେଠୁ ଶୁଭ ଖବର ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିପାରେ। ଆଜିର ପରାମର୍ଶ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବେ ଜାଣିବା ଧନୁରାଶି। ଆଜିର ଦିନ ବ୍ୟବସାୟ ଓ ପାରିବାରିକ ସହଜ ଆଣିବ। ଧନୁରାଶି ପାଇଁ ବି ବହୁତ ଭଲ ଅଛି, ବ୍ୟବସାୟରେ ଲାଭ ଅଛି, କିନ୍ତୁ ଆପଣ ଯାହା ସହିତ ସହଭାଗୀ କରି କାମ କରୁଛନ୍ତି ତାଙ୍କୁ ଟିକେ ବିଶ୍ୱାସ କରିବା ଆଜି ବହୁତ କଷ୍ଟ ହେଇଯିବ। ତେଣୁ ଆପଣ ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ପରିବାରରୁ ଆଧାର ମିଳିବ, ପରିବାର ସପୋର୍ଟ ଆପଣଙ୍କୁ ନିହାତି ମିଳିବ। ଧନ ପ୍ରଭାବ ଭଲ ରହିବ, କିନ୍ତୁ ଧୈର୍ଯ୍ୟ, ପେସେନ୍ସ ନିହାତି ଦରକାର। ପେସେନ୍ସ ରଖିଲେ ନିଶ୍ଚିତ ଭାବରେ ଆପଣ ଧନ ଲାଭ ପାଇବେ। ପରାମର୍ଶ ଆପଣଙ୍କ ପାଇଁ, ବୃହସ୍ପତିଙ୍କୁ ହଳଦୀ ଓ ଚଣା ଡାଲି ଅର୍ପଣ କରନ୍ତୁ, ବହୁତ ଭଲ। ଏବେ ଜାଣିବା ମକର ରାଶି। ଆଜି ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ନୂଆ କାର୍ଯ୍ୟର ଶୁଭାରମ୍ଭ ମିଳିବ। ସରକାରୀ କାମରେ ସହଜ ସଫଳତା ମିଳିବ। ତେଣୁ ଦିନଟି ଆଜି ପାଇଁ ବହୁତ ଭଲ ଅଛି, କିନ୍ତୁ ପରିବାର ବିବାଦରୁ ଟିକେ ଆପଣ ସାବଧାନ ରୁହନ୍ତୁ। ବିଶେଷ କରି ଚୁପ୍ ରହିବାଟା ଭଲ, ନହେଲେ ବିବାଦ ବଢ଼ିପାରେ। ପରାମର୍ଶ ରହିଲା ଆପଣଙ୍କ ପାଇଁ, ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ତାଙ୍କର ଶନିଦେବଙ୍କର ଆମର ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆଜି ସମ୍ପର୍କ, ନୂଆ ସୁଯୋଗ ଓ ଅପୂର୍ଣ୍ଣ କାମ ସମାଧାନ ପାଇଁ ଶୁଭ। ନୂଆ ସାଥୀ ବା ମିତ୍ର ସହିତ ଆଜି ପରିଚୟ ମିଳିବ। ବ୍ୟବସାୟ ଓ ଚାକିରିରେ ବହୁତ ଭଲ ଖବର ଆସିବ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ମାନସିକ ଚାପ, ମେଣ୍ଟାଲି ଡିପ୍ରେସନ୍ ହେବ, ତାକୁ ଟିକେ ଷ୍ଟ୍ରେସ୍ କମ୍ କରନ୍ତୁ, କାମ ଟିକେ କମ୍ କରିବା ଭଲ। ଶିବଙ୍କୁ ଆଜି ବେଲପତ୍ର ଅର୍ପଣ କରନ୍ତୁ। ପରାମର୍ଶ ରହିଲା ଆମ ପାଇଁ, ଶିବଙ୍କୁ ବେଲପତ୍ର ଅର୍ପଣ କଲେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ମୀନ ରାଶି, ଆଜିର ଦିନ ଆଧ୍ୟାତ୍ମିକ, ପାରିବାରିକ ସୁଖ ଓ ସନ୍ତାନରୁ ଖୁସି ଆଣିବ। ପରିବାର ସହିତ ସମୟ ବିତାଇଲେ ମନ ଶାନ୍ତି ମିଳିବ। ସନ୍ତାନରୁ ନେଇ ଆପଣ ଯେଉଁ ସନ୍ତାନ ଅଛନ୍ତି ତାଙ୍କୁ ନେଇ ଗର୍ବବୋଧ କରିବେ। ଧନ ପ୍ରବାହ ସାଧାରଣ, କିନ୍ତୁ ବଡ଼ ନିବେଶ ରକ୍ଷା। ପଇସା ପତ୍ର ତ ଠିକ୍ ଆସିବ, କିନ୍ତୁ ବଡ଼ ନିବେଶ ଯେଠି କରିବେ ଭାବି ଯେମିତି କରିବାଟା ଭଲ। ଆଜି ଆପଣଙ୍କ ପାଇଁ ପରାମର୍ଶ ରହିଲା, ବିଷ୍ଣୁଙ୍କ ମନ୍ତ୍ର ଓଂ ନମୋ ଭଗବତେ ବାସୁଦେବାୟ ଆଜି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଜି ମା ଲକ୍ଷ୍ମୀଙ୍କ ଆଗରେ 5ଟି ବତିଶ ଏକ ପ୍ରଦୀପ ଜଳାଇ ଶ୍ରୀ ସୂକ୍ତ ପାଠ କରନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ଓ ସକାରାତ୍ମକ ଶକ୍ତି ପ୍ରବେଶ କରିବ। ଏଇଟା ହେଲା ସ୍ପେଶାଲ ତୁଟୁକା। 3ଟି ଯେଉଁ ଗୁପ୍ତ ରହସ୍ୟ କହିଥିଲି, ଆଜିର ପ୍ରଥମ ସିକ୍ରେଟ୍, ଧନ ବୃଦ୍ଧିର ଉପାୟ, ଚାନ୍ଦିର ଯେଉଁ କଏନ୍ ଲାଲ କପଡ଼ାରେ ବାନ୍ଧି ଯଦି ଆମେ କେଉଁଠି ରଖିବା ନା ତିଜୋରିରେ ରଖିବା, ତାହେଲେ ଆମର ଧନ ବୃଦ୍ଧି ହେବ। ଋଣମୁକ୍ତିର ରହସ୍ୟ କ'ଣ? ତୁଳସୀ ଗଛରେ କ୍ଷୀର ଦିଅନ୍ତୁ, ଋଣମୁକ୍ତି ନିଶ୍ଚିତ ଭାବରେ ମିଳିବ। ସୌଭାଗ୍ୟର ରହସ୍ୟ କ'ଣ? 11 ପରି ଗୌରୀଶଙ୍କର ମନ୍ତ୍ର ଜପ, 11 ଥର ଗୌରୀଶଙ୍କର ମନ୍ତ୍ର ଜପ କଲେ ଘରରେ ଶାନ୍ତି ଓ ସୌଭାଗ୍ୟ ବଢ଼େ। ଏଇଟା ସମସ୍ତ ରାଶିଙ୍କ ପାଇଁ, ତେଣୁ ଏହା କଲେ ଆପଣ ଘର ପାଇଁ ବହୁତ ଭଲ ହେବ। ଏହା ଥିଲା ଆଜି 3 ଅକ୍ଟୋବର 2025ର ପଞ୍ଜିକା ଓ ରାଶିଫଳ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ଆପଣଙ୍କର କେଉଁ ତୋଟକା ମାନେ କାମରେ ଆସୁଛି, ଭଲ ଲାଗୁଛି, ଆଉ 3ଟି ଯେଉଁ ସିକ୍ରେଟ୍ ଦେଉଛି କେଉଁଟା ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆଉ ଆପଣଙ୍କ ରାଶି ବି ନିହାତି ଲେଖନ୍ତୁ, ଯାହାଫଳରେ କି ମୁଁ କାଲି ପୁଣି ଆପଣଙ୍କ ରାଶି ପାଇଁ କିଛି ସିକ୍ରେଟ୍ସ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଜୟ ମା ତାରାଦେବୀ।